ମୋର ପ୍ରିୟ ଛାତ୍ରଛାତ୍ରୀମାନେ, ସର୍ବପ୍ରଥମେ ସମସ୍ତଙ୍କୁ ମୋର କିଙ୍ଗ ପ୍ରିୟାଂଶୁ ଚ୍ୟାନେଲକୁ ମୋର ସ୍ୱାଗତ। ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ମା ସମଲେଇ। ପିଲାମାନେ, ତୁମେ ଜାଣିଛ ଆଜି ମାର୍ଚ୍ଚ 8 ତାରିଖ 2025 ଆନ୍ତର୍ଜାତୀୟ ମହିଳା ଦିବସ। ଏହି ମହିଳା ଦିବସ ପାଇଁ ମୁଁ ତୁମମାନଙ୍କ ପାଇଁ ଏକ ଭାଷଣ ଯୋଗାଇ ଦେଉଛି। ଯଦି ତୁମକୁ ଏହି ଭାଷଣଟି ଭଲ ଲାଗିଲା, ତୁମେ ଏହିପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବ। ତାହେଲେ ଚାଲ, ମୁଁ ତୁମକୁ ମୋର ଭାଷଣ ଶୁଣାଉଛି। ବିଶ୍ୱ ମହିଳା ଦିବସ, ମାର୍ଚ୍ଚ 8 2025। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ସମ୍ମାନୀୟ ସ୍ୱଜନ ମଣ୍ଡଳୀ, ଉପସ୍ଥିତ ମୋର ସାନ ଓ ବଡ଼ ଭାଇ ଭଉଣୀମାନେ, ଆଜି ଆମେ ଏଠାରେ କାହିଁକି ଏକତ୍ରିତ ହୋଇଛୁ ତାହା ଆପଣମାନଙ୍କୁ ବେଶ ଜଣା। ଆଜି ହେଉଛି ମାର୍ଚ୍ଚ 8 ତାରିଖ, ଆନ୍ତର୍ଜାତୀୟ ମହିଳା ଦିବସ। ଆଜିର ଏହି ଦିବସରେ ମହିଳାମାନଙ୍କ ପାଇଁ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ମହିଳାର ଅନ୍ୟ ନାମ ନାରୀ। ନାରୀ ଓ ପୁରୁଷ ହେଉଛନ୍ତି ସମାଜର ଏକ ଅଭିନ୍ନ ଅଙ୍ଗ, ଏକ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି। ଜଣକ ବିନା ଜଣେ ଅଧୁରା। ନାରୀ ହେଉଛି ପୁରୁଷର ଅର୍ଦ୍ଧାଙ୍ଗିନୀ, ସହଧର୍ମିଣୀ, ସହକର୍ମିଣୀ। ପୁଣି ଯୁଗେ ଯୁଗେ ଏ ନାରୀ ସଂସାର ରୂପୀ ମଞ୍ଚରେ ମା, ଭଉଣୀ, ଝିଅ ଏବଂ ପତ୍ନୀର ଅଭିନୟ କରି ଆସିଛି ଓ ଆସୁଥିବ। ତଥାପି ଏ ସମାଜର ଦୃଷ୍ଟିରେ ଆଜି ବି ସେ ମାୟାବିନୀ ଓ କଳଙ୍କିନୀ। ଏ ସମାଜରେ ତାକୁ ସମ୍ମାନ ବଦଳରେ ମିଳେ ଅପମାନ ଏବଂ ଆଦରର ବଦଳରେ ମିଳେ ଘୃଣା। ଯେଉଁ ଘରେ ନାରୀକୁ ସମ୍ମାନ ମିଳେ, ସେ ଘରକୁ ସେ ସ୍ୱର୍ଗ କରିଦେବ ଏବଂ ଯେଉଁ ଘରେ ତାକୁ ଅପମାନ ମିଳେ, ସେ ତାକୁ ନର୍କ ମଧ୍ୟ କରିଦେଇପାରେ। ଏଣୁ ମୁଁ ଏତିକି କହିବାକୁ ଚାହେଁ, ଆଜିର ଏହି ମହିଳା ଦିବସଟି ମହିଳାମାନଙ୍କର ସମ୍ମାନ ଏବଂ ଅଧିକାର ପାଇଁ ସମର୍ପିତ। ଆଜି ନାରୀ ଖୁବ୍ ତୀବ୍ର ଗତିରେ ସମାଜରେ ନିଜ ସ୍ଥାନ ତିଆରି କରି ଚାଲିଛି। ସେ ପ୍ରତ୍ୟେକ କ୍ଷେତ୍ରରେ ଆଗକୁ ଆଗକୁ ବଢ଼ି ଚାଲିଛି। ତାହା ଶିକ୍ଷା ହେଉ, ଖେଳ ହେଉ, ବିଜ୍ଞାନ ହେଉ ବା ବ୍ୟାପାର କ୍ଷେତ୍ରରେ ହେଉ, ପ୍ରତ୍ୟେକ କ୍ଷେତ୍ର ସବୁଠି ସେ ଆଗରେ। ତଥାପି କେତେକ ସ୍ଥାନରେ କେତେକ ନାରୀ ଅନେକ ସଂଘର୍ଷ କରି ଚାଲିଛନ୍ତି। ଆମକୁ ତାଙ୍କର ଅଧିକାରର ସୁରକ୍ଷା କରିବାକୁ ହେବ, ତାକୁ ଆଗକୁ ବଢ଼ିବାକୁ ସୁଯୋଗ ଦେବାକୁ ହେବ। ଆସନ୍ତୁ, ଏହି ମହିଳା ଦିବସରେ ଆମେ ସଂକଳ୍ପ ନେବା ଯେ ଆମେ ପ୍ରତ୍ୟେକ ମହିଳାଙ୍କୁ ସମ୍ମାନ ଦେବା, ତାଙ୍କ ସହିତ ସମାନତାର ବ୍ୟବହାର କରିବା ଏବଂ ତାଙ୍କୁ ସଶକ୍ତ ଭାବରେ ଗଢ଼ି ତୋଳିବା ପାଇଁ ସାହାଯ୍ୟ କରିବା। ନାରୀ ଶକ୍ତି ହିଁ ସମାଜର ପ୍ରକୃତ ଶକ୍ତି। ଧନ୍ୟବାଦ।